ଏତେ ବ୍ୟସ୍ତ ହେଲେ ଚଳିବ? ବାହା ହେଇ ଆସୁ ଆସୁ ଗୋଟେ ତମେ ସେମିତି ଜମା ବାଧା ଦିଅ ନା ରହୁଛି, ଜମା ବାଧା ଦିଅ ନା, ଯୋଉଠି ଆଉ ଅପେକ୍ଷା କରିପାରିବିନି। ପ୍ରେମର ମହାନଦୀଟା ମୋର ପୁରା ଉଭର ହେଇଗଲାଣି, ବନ୍ଧ ବାଡ଼ା ଆଉ କିଛି ମାନିବନି, ମନା କଲେ ଘାଇ ସୃଷ୍ଟି ହବ। ରହୁଛି ବାଲି ବସ୍ତା ପକେଇ ଦଉନ, ପ୍ରେମର ଆନ୍ଦ୍ରା ଟ୍ରକ ମୋର ପୁରା ମାଡି ଆସିଲାଣି, ଟିକେ ବ୍ରେକ କର। ଏ କିଞ୍ଚୁ, ପ୍ରଥମ ଦେଖାରେ ଆମର ଲଭ ହେଲା, ଆଜି ପୁଣି ବାହାଘର ହେଲେ ଆମେ ରହିବା କୋଉଠି? ପୁଣି ସେ ବୁଢ଼ା ଘରକୁ ମତେ ନେଇ ଆସିଲଣି। ସେଇ ବୁଢ଼ା ଘରେ ରହିବା, ତାରି ଧନ ଖାଇବା, ଆଉ ତାପରେ ପ୍ରେମର ଟିପି ଟିପି ବର୍ଷା ପଡ଼ିରେ ଆମେ ସବୁଦିନ ଖାଲି ଭିଜିବା। ଟିପି ଟିପି ବର୍ଷା ପାନି ପାନି ଧୂମ ଖରା ହଉଛି, ମୋ ଘର ଭିତରେ କିଏ ଗୋଟେ ବତିପିଟି ବର୍ଷା ପାଣି କରୁଛି? ଆସୁ ବୁଢା ଆସୁ, ତମେ ଗୋଟେ କିଛି ଉପାୟ ବାହାର କର। ସେ ବୁଢା ଯେମିତି ଆଇଁସିଆ ତମେ ଥାଉ ଥାଉ ସେ ବୁଢା ମୋ ସହିତ ଚଉଠି କରିବ। କଣ ହେଲା? ତମେ କିଛି ଗୋଟେ କର। ରୁହ, କଣ କରିବି? କଣ? ହଁ, କାନ ଦେଖା, କାନ ଦେଖା, କାନ ଦେଖା। ବେଶଳାଟି କ'ଣ ଚାଲିଛି କିରେ? ମୋ ଘର ଭିତରେ କ'ଣ ଟିପି ଟିପି ବରସା ପାଣି ଚାଲିଛି? ଇଏ ଘଟ କେଚୁଆ, ଇଏ ଝିଅ କିଏ? ଝିଅ କିଏ ବେ? ସାର୍ ତୋ ମୁହଁ ଗୋଟେ ଲାଜ ନାହିଁ ରେ। ସାର୍ ତୁ କେମିତି ଅମୃତ ବେହେଟା କିଏ? ହାଏ, ଇଏ ସେଦିନ ଗୋଟେ ଝିଅ ଆଣିଥିଲୁ ଯେ, ମୁଁ ଭାବିଲି ମୋ ଶଳା ଯାହାଉ ଯୌତୁକୁ ମୋ ଘରକୁ ଆଣିକି ଆସିଛି, ଇଏ ତା ସାଙ୍ଗେ ରୋମାଞ୍ଚ କରିବି ବୋଲି ତାକୁ କରୋନା ରୋଗ। ବାପା ରାତି ସାରା ମଶା ବାଡ଼େଇ ବାଡ଼େଇ ସେମିତି ଉଷୁ ମାନିବାକୁ ଶୋଇଲି। ପୁଣି ଗୋଟେ ଝିଅ ତୁ ଆଣିକି ଆସିଛୁ, ଏ ଝିଅ କିଏ? ଆରେ ନା ନା ଭିଣେ ଭାଇ, କ'ଣ ଝିଅ ନୁହଁ, ଝିଅ ନୁହଁ, ଝିଅ ନୁହଁ। କ'ଣ ବା ଗୋଟା ସୁଦ୍ଧା ଝିଅ ଭଳିଆ ଦେଖାଯାଉଛି, ଝିଅ କ'ଣ ନୁହଁ? ରହ ମୁଁ ଦେଖେ, ରହ ଜଣ ଛାଡ଼ିଗଲା ମୋତେ ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ। ସାର ଏ ଗୋଟା ସୁଦ୍ଧା ଝିଅ ମୋତେ କ'ଣ ମନା କରୁଛୁ, ଭୁଆଁ ବୁଲାଉଛୁ? ଏରେ ତା ପଛ ପଟ ଦେଖିକିରି ମୁଁ ବା କହିଦେବି ସେ ଝିଅ ବୋଲି, ଦେଖୁନୁ ଝିଅ ନୁହଁ। ଆରେ ମୁଁ ଦେଖେ ଆଗ, ଏ ଭିଡ଼େ ଭିଡ଼େ ଭିଡ଼େ, ତମେ ମନା କଲି ନା? ଇଏ ଏଇଟା ହେଉଛି ଝିଅ ନୁହଁ, ଏଇଟା ଗୋଟେ କଣ୍ଢେଇ, ଜାପାନୀ କଣ୍ଢେଇ। ଜାପାନୀ କଣ୍ଢେଇ? ହଁ, ଜାପାନୀ କଣ୍ଢେଇ। ତା ପଛ ପଟୁ ମୁଁ ଦେଖୁଛି ଝିଅଟା, ଜାପାନୀ କଣ୍ଢେଇ କ'ଣ କହୁଛୁ? ରହ ମୁଁ ଦେଖେ, ଏ ଭିଡ଼େ ଭିଡ଼େ, କ'ଣ କହୁନୁ? ଆରେ ଇଏ ପା ଜାପାନୀ କଣ୍ଢେଇ, ତମେ ବିଶ୍ୱାସ ହେଉନି? ମୁଁ ଦେଖି ସାରେ ଜାପାନୀ କଣ୍ଢେଇ, ସେ ଝିଅ ମୁଁ ଦେଖି। ଜାଣିପାରୁନ ସେଇ ଝିଅର ସିନା ଅବିକଳ ଚେହେରା, କିନ୍ତୁ ଜାପାନୀ କଣ୍ଢେଇ। ଇଏ କଥା କହୁଛି ବା ନା? ଆଉ କଥା କହୁଛି, ଚାଲୁଛି ବି। ଆଗ ପଟରେ ଦୁଇଟା ବଟମ ଲାଗିଛି, ବଟମ ହଁ, ବା ପଟାକୁ ଚିପିଦେଲେ କଥା କହିବ, ଆଉ ଡାହାଣ ପଟାକୁ ଚିପିଦେଲେ ଚାଲିବ, ଆଉ ଦୁଇଟାଙ୍କୁ ଚିପିଦେଲେ ତମେ ସୁଇଚ ଚିପିବ, କରେଣ୍ଟ ମାରିବ ତୁମକୁ। କଣ ହେଲା? କରେଣ୍ଟ ମାରିବ ଚବେ ଶଳା, ଶଳା ମୁଁ ପୁରୁଣା ଇଲେକ୍ଟ୍ରିସିଆନ, ମୋତେ କେବଳ କରେଣ୍ଟ ମାରିବ, ତୁ ରହ। ଇରେ ହେଇ କେଚୁଆ, ଇରେ ସତରେ ଚାଲୁଛି, ତମେ ନିଜେ ଦେଖ। ରା ରା ରା, ସେ କଥା କହୁଛି ବା, ଆଉ ଗୋଟେ ସିଧିବା। କେଚୁଆ, କେଚୁଆ ରେ, ତୁ ଶଳା କାଇଁ ମତେ ମାଇଲୁ? ମୁଁ ତମ କେତେ ମାଇଲି? ମୁଁ ତମ କେତେ ମାଇଲି? ତତେ 5000 ଟଙ୍କା ଦଉଛି,
ପଇସା ଦେଲି, ତୁ ଯା ହୋଟେଲରେ ମଦ ମାଂସ ପେଟେ ଖାଇବୁ, ବୁଝିଲି, ଆଉ ରାତିରେ ଆସିବୁନି, ସକାଳେ ଆସିବୁ। ଆଉ ମୋ ଜାପାନୀ କଣ୍ଢେ ସିଏ ମୋ ଦାୟିତ୍ୱରେ ରହିବ, ମୁଁ ତା ସାଙ୍ଗରେ ପ୍ୟାର କରିବି, ଯା ଯା ପ୍ୟାର କରିବି, ଯା ଯା ସିଏ ମୋ ଦାୟିତ୍ୱରେ ରହିବୁ। ତୁ ଶଳା ଫୁଣି କାଇଁ ମୋତେ ମାଇଲୁ? ମୁଁ ତୁମକୁ କେତେ ମାଇଲି? ତୁ ମାଇଲୁ ମୋତେ? ମୁଁ କେତେ ମାଇଲି ତୁମକୁ? ମୁଁ ତାକୁ ନେଇକିରି ଭିତରକୁ ଯାଉଛି, ବୁଝିଲ, ତତେ ବା ଶଳା 5000 ଦେଲି, 5000 ଦେଇନି, ଆଉ ଦରକାର, ଆଉ ଦରକାର, ଏ ମୋବାଇଲଟା ନେ, ବୁଝିଲି, ଏଇ ମୋ ଗାମୁଛା ନେ, ଆଉ ଶୁଣ, ମୋ ମୋ ସାର୍ଟ ନେ, ବୁଝିଲି, ତୁ ଜାପାନୀ କଣ୍ଢେଇ ସାଙ୍ଗରେ ପ୍ୟାର କରେ। ଭିଣେ ଭାଇ, ଭିଣେ ଭାଇ, ଭିଣେ ଭାଇ, ରୁହ ରୁହ ରୁହ, ତା ଦାମ କେତେ ଜାଣିଛ? କେତେ? 50000। ନେଟ୍ରୁ ମଗେ ସବୁ ନେଇଯା, 50000 କ'ଣ କହୁଛୁ? ଆଉ ତୋତେ ଦେବି, ମୁଁ ଜାପାନୀ କ'ଣ ହେଇକି ନେଇଯାଉଛି ଭିତରକୁ, ପ୍ୟାର କରିବି, ପ୍ୟାର କରିବି, ଯା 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 ଯା। ଦେଖିଲେ ତ ଆଜ୍ଞା, ଏଇଭଳି ପୁରୁଷମାନେ ଏବେ ସଂସାରରେ ଅଛନ୍ତି, ପର ଝିଅ ବୋହୂମାନଙ୍କୁ ଏମାନେ ଖେଳନା କଣ୍ଢେଇ ବୋଲି ଭାବନ୍ତି, ଆଉ ସେମାନଙ୍କର ଇଜ୍ଜତ ନେବାକୁ ଏମାନେ କେବେ ବି ସବୁ କିଛି କରିପାରନ୍ତି। ଆପଣ ଦେଖିଲେ ତ ଆପଣଙ୍କ ସାମ୍ନାରେ, ଏଇଟା ହେଉଛି ତା'ର ଗୋଟେ ସ୍ୱତନ୍ତ୍ର ଉଦାହରଣ। ଆସନ୍ତୁ ଭାଇମାନେ, ଆମେ ନିଜେ ସଚେତନ ହେବା ଏବଂ ଆମ ଚାରିପାଖରେ ଥିବା ସମସ୍ତ ମଣିଷମାନଙ୍କୁ ସଚେତନ କରାଇବା, ତାହେଲେ ଯାଇ ଆମ ଦେଶରୁ ବେବିନା ଆଉ ଇତିଶ୍ରୀ ଭଳିଆ ଝିଅମାନଙ୍କର ଇଜ୍ଜତ ବଞ୍ଚିପାରିବ। ଆଉ ଏ ନାରକୀୟ ଘଟଣା ଘଟାଉଥିବା ପିଶାଚମାନଙ୍କର ଅବସ୍ଥା ଠିକ୍ ଏଇଭଳି ହେବ। Ta-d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 a-